ସ୍ୱାମୀ ବିବେକାନନ୍ଦ ଯେଉଁଦିନ ପ୍ରଥମ ଥର ପାଇଁ ଶ୍ରୀରାମକୃଷ୍ଣଙ୍କୁ ତାଙ୍କର ଦକ୍ଷିଣେଶ୍ୱର ଘରେ ଭେଟିଥିଲେ, ସେଦିନ ଶ୍ରୀରାମକୃଷ୍ଣଙ୍କର ଗୋଟିଏ ଆଚରଣରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ ଶ୍ରୀରାମକୃଷ୍ଣ ତାଙ୍କୁ ତାଙ୍କ ଘର ବାରଣ୍ଡାକୁ ଡାକି ନେଇଗଲେ। ବାରଣ୍ଡାଟି ତାଟି ଦେଇ ଘେରା ଯାଇଥିଲା। ବାରଣ୍ଡାକୁ ଯିବା ପରେ ଶ୍ରୀରାମକୃଷ୍ଣ ଘରର ଦୁଆରଟିକୁ ବନ୍ଦ କରିଦେଲେ। ବିବେକାନନ୍ଦ ଭାବିଲେ, ବୋଧହୁଏ ନିର୍ଜନରେ ମୋତେ କିଛି ଉପଦେଶ ଦେବେ। କିନ୍ତୁ ଯାହା ଦେଖିଲେ ତାହା ତାଙ୍କର କଳ୍ପନାତୀତ। ହଠାତ୍ ବିବେକାନନ୍ଦଙ୍କର ହାତ ଧରି ଶ୍ରୀରାମକୃଷ୍ଣ ଆନନ୍ଦାଶ୍ରୁରେ ପ୍ଲାବିତ ହୋଇ ପୂର୍ବ ପରିଚିତ ଭଳି ସ୍ନେହ ବିଜଡ଼ିତ କଣ୍ଠରେ କହିବାକୁ ଲାଗିଲେ, ଏତେ ଡେରିରେ ଆସିଲ, ଥରେ ବି ଭାବିଲ ନାହିଁ ମୁଁ କିପରି ତୁମକୁ ପ୍ରତୀକ୍ଷା କରି ରହିଛି। ବିଷୟୀ ଲୋକଙ୍କ କଥା ଶୁଣି ଶୁଣି କାନ ଝାଇଁ ମାରିଗଲାଣି, ପ୍ରାଣର କଥା କହି ନ ପାରି ପେଟ ଫୁଲି ରହିଛି। ତାପରେ ତାଙ୍କୁ ଦେବତା ଭଳି ସମ୍ମାନ ଜଣାଇ ହାତ ଯୋଡ଼ି କହିଲେ, ମୁଁ ଜାଣେ ପ୍ରଭୁ, ତୁମେ ସେହି ପୁରାତନ ଋଷି ନରରୂପୀ ନାରାୟଣ, ଜୀବର ଦୁର୍ଗତି ଦୂର କରିବା ପାଇଁ ପୁନର୍ବାର ଦେହ ଧାରଣ କରି ଆସିଛି। ଶ୍ରୀରାମକୃଷ୍ଣଙ୍କର ଏପରି ଆଚରଣରେ ବିବେକାନନ୍ଦ ସ୍ତମ୍ଭିତ ହୋଇ ଭାବିବାକୁ ଲାଗିଲେ, ଏ କଣ ଉନ୍ମାଦ? ନଇଲେ ବିଶ୍ୱନାଥ ଦତ୍ତଙ୍କର ପୁତ୍ର ମୋତେ ଏପରି କଥା କହନ୍ତେ? ସେତେବେଳେ ବିବେକାନନ୍ଦ ସିନା ନିଜର ସ୍ୱରୂପ ଜାଣିନଥିଲେ, କିନ୍ତୁ ଶ୍ରୀରାମକୃଷ୍ଣ ଜାଣିଥିଲେ ଯେ ସେଇ ପୁରାତନ ନରନାରାୟଣ ଋଷି ଲୋକ କଲ୍ୟାଣ ପାଇଁ ଦେହ ଧାରଣ କରି ଆସିଛନ୍ତି ବିବେକାନନ୍ଦ ରୂପରେ। ବିବେକାନନ୍ଦଙ୍କ ସମ୍ବନ୍ଧରେ ବିଶେଷ ଭାବରେ ଜାଣିବା ଲାଗି ଇଚ୍ଛା ହେବାରୁ ବ୍ରହ୍ମଜ୍ଞାନୀ ଶ୍ରୀରାମକୃଷ୍ଣଙ୍କର ଯୋଗସିଦ୍ଧ ମନ ସମାଧି ପଥରେ ଜ୍ୟୋତିର୍ମୟ ମାର୍ଗରେ ଊର୍ଦ୍ଧ୍ୱକୁ ଯିବାକୁ ଲାଗିଲା। ଚନ୍ଦ୍ର ସୂର୍ଯ୍ୟ ତାରକା ମଣ୍ଡିତ ସ୍ଥୂଳ ଜଗତ ଅତିକ୍ରମ କରି ତାହା ଭାବ ଜଗତରେ ପ୍ରବେଶ କଲା ଏବଂ କ୍ରମଶଃ ଉଚ୍ଚରୁ ଉଚ୍ଚତର ସ୍ତରକୁ ଯିବାକୁ ଲାଗିଲା। ଯିବା ପଥରେ ବହୁ ଦେବଦେବୀଙ୍କର ଭାବଘନ ରୂପ ଦେଖିବାକୁ ପାଇଲା। କ୍ରମେ ଭାବରାଜ୍ୟର ଚରମ ସୀମାରେ ପହଞ୍ଚି ଦେଖିଲା, ଖଣ୍ଡ ଓ ଅଖଣ୍ଡ ରାଜ୍ୟ ମଧ୍ୟରେ ଗୋଟିଏ ଜ୍ୟୋତିର୍ମୟ ବ୍ୟବଧାନ। ସେହି ବ୍ୟବଧାନକୁ ଅତିକ୍ରମ କରି ତାହା ଶେଷରେ ଅଖଣ୍ଡ ଘରେ ଉପସ୍ଥିତ ହୋଇ ଦେଖିଲା, ସେଠାରେ ଭେଦ ମାତ୍ର ବିରହିତ କେବଳ ସମରସ ଜ୍ୟୋତିମଣ୍ଡଳ ଏବଂ ତାହା ମଧ୍ୟରେ ଦିବ୍ୟ ଜ୍ୟୋତି ଘନ ଦେହ 7 ଜଣ ପ୍ରବୀଣ ଋଷି ସମାଧିସ୍ଥ ହୋଇ ବସି ରହିଛନ୍ତି। ସେହି ଋଷିଗଣ ଜ୍ଞାନ ଓ ପୁଣ୍ୟରେ, ତ୍ୟାଗ ଓ ପ୍ରେମରେ ଦେବଦେବୀ ଗଣଙ୍କ ଠାରୁ ମଧ୍ୟ ବହୁ ଊର୍ଦ୍ଧ୍ୱରେ। ବିଭିନ୍ନ ଦେବଦେବୀ ସେହି ଅଖଣ୍ଡ ଘରର ବହୁ ନିମ୍ନରେ ନିଜ ନିଜ ସ୍ଥାନରେ ରହିଛନ୍ତି। ଶ୍ରୀରାମକୃଷ୍ଣଙ୍କର ମନ ସେହି ଋଷିମାନଙ୍କର ମହତ୍ଵ ବିଷୟ ଚିନ୍ତା କରୁ କରୁ ଦେଖିବାକୁ ପାଇଲା, ଅଖଣ୍ଡ ଘରର ଜ୍ୟୋତିର୍ମଣ୍ଡଳର କିଛି ଅଂଶ ଘନୀଭୂତ ହୋଇ ଗୋଟିଏ ଦିବ୍ୟ ଶିଶୁର ରୂପ ଧାରଣ କଲା। ସେହି ଦିବ୍ୟ ଶିଶୁ ଜଣେ ଋଷିଙ୍କ ପାଖକୁ ଯାଇ ତାଙ୍କର କଣ୍ଠ ଦେଶକୁ ନିଜର ଦୁଇ କୋମଳ ବାହୁରେ ପ୍ରେମରେ ଆଲିଙ୍ଗନ କରି ଧରିଲା। ତାପରେ ବୀଣା ନିନ୍ଦିତ କଣ୍ଠରେ ତାଙ୍କୁ ଆହ୍ୱାନ କରିବାକୁ ଲାଗିଲା। ଶିଶୁର ସୁକୋମଳ ପ୍ରେମ ସ୍ପର୍ଶରେ ଓ ସୁମଧୁର ପ୍ରେମ ଆହ୍ୱାନରେ ସେହି ଋଷି ସମାଧିରୁ ବ୍ୟଥିତ ହେଲେ ଏବଂ ଅଧା ଖୋଲା ଅପଲକ ଆଖିରେ ସେହି ଶିଶୁକୁ ଦେଖିବାକୁ ଲାଗିଲେ, ଯେପରି ଯୁଗ ଯୁଗର ପରିଚିତ ଆକାଂକ୍ଷିତ। ତାଙ୍କର ମୁଖମଣ୍ଡଳରେ ଅପୂର୍ବ ଆନନ୍ଦର ଭାବ ଖେଳିଗଲା। ଅଦ୍ଭୁତ ଦେବ ଶିଶୁ ସେତେବେଳେ ଅସୀମ ଆନନ୍ଦ ପ୍ରକାଶ କରି ତାଙ୍କୁ କହିଲା, ମୁଁ ଯାଉଛି, ତୁମକୁ ମୋ ସହିତ ଯିବାକୁ ହେବ। ଋଷିଙ୍କର ପ୍ରେମପୂର୍ଣ୍ଣ ନୟନରେ ସମ୍ମତିର ଇଙ୍ଗିତ ଲକ୍ଷିତ ହେଲା। ସେ ଶିଶୁକୁ ପ୍ରେମାନନ୍ଦରେ ଦେଖୁ ଦେଖୁ ପୁନର୍ବାର ସମାଧିରେ ବୁଡ଼ିଗଲେ ଏବଂ ତାଙ୍କର ଦେହ ମନର ଏକାଂଶ ଉଜ୍ଜଳ ଜ୍ୟୋତିରେ ପରିଣତ ହୋଇ ପୃଥିବୀକୁ ଓହ୍ଲାଇ ଆସିଲା। ଏହି ଦିବ୍ୟ ଦର୍ଶନ ଫଳରେ ଶ୍ରୀରାମକୃଷ୍ଣ ଜାଣିପାରିଥିଲେ ସେହି ଅଖଣ୍ଡ ଘରର ଋଷି ହିଁ ସ୍ୱାମୀ ବିବେକାନନ୍ଦ ଏବଂ ସେହି ଋଷି ହେଉଛନ୍ତି ନର ଋଷି ନାରାୟଣ।